ଶାନ୍ତିର ଅନ୍ୟ ନାମ ହଉଛି ଘର। ତମେ ଯୋଉଠି ବି ଥାଅ, ଯେତେ ଖୁସିରେ ବି ଥାଅ, କିନ୍ତୁ ଘରେ ଯୋଉ ଶାନ୍ତି ସେଟା କୋଉଠି ବି ନାହିଁ। ତ hi everyone, welcome to my mini vlog। ଯେହେତୁ ଆଜି ସଣ୍ଡେ ଥିଲା, ଆମେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ବାହାରି ପଡିଥିଲୁ ଘରକୁ ଯିବା ପାଇଁ। ଯୋଉ ଦିନ ଡ୍ୟୁଟି ଜଲ୍ଦି ଯିବାର ଥିବ, ସେଦିନ ବିଲକୁଲ ବି ନିଦ ଭାଙ୍ଗିବନି। ଆଉ ଘରକୁ ଯିବା କଥା ହେଲେ 4ଟା ରାତିରୁ ହିଁ ନିଦ ଭାଙ୍ଗିଯାଏ। ମୋ ବସ ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା ଷ୍ଟେସନ ରେ। ଆଉ ତାକୁ ଲିଫ୍ଟ ରେ ଯିବା ପାଇଁ ଏତେ ଡର, ମୁଁ ଜମା ବି ଜାଣିନଥିଲି। ତାକୁ କହୁଛି, ଆସେ, ମୋ ହାତ ଧରିକି ଯିବୁ, କିଛି ବି ହବନି। ନା ନାଇଁ, ମୁଁ ସେପଟେ ଯାଉଛି ଯିବି, ତୁ ଏଇପଟେ ହିଁ ଯା। ଫାଇନାଲି ସେ ସେଇ ସିଢି ପଟେ ହିଁ ଗଲା। ଆଉ ମୁଁ ତ ଆରମ୍ଭରୁ କର୍ମ କୁଢିଆ, ମୋର କିଏ ଏତେ କଷ୍ଟ କରିବ? ତାପରେ ମୁଁ ଟ୍ରେନ ଟାଇମ ଚେକ୍ କଲାରୁ 15 ମିନିଟ ପୁରା ଲେଟ୍ ଥିଲା। ସକାଳୁ କିଛି ଖାଇକି ଯାଇନଥିଲୁ, ଖାଲି ଚିଆ ସିଡ୍ ହିଁ ପିଇକି ଯାଇଥିଲୁ ଆମେ। ଯେହେତୁ ଟିକେ ଲେଟ୍ ଥିଲା, ସେଥିପାଇଁ ଆମେ ଆଉ କଣ କରିବୁ ଭାବିକି ଗୋଟେ ଚିପ୍ସ ଆଣିକି ଖାଇଦେଲୁ। ତାପରେ ଫାଇନାଲି ଆମ ଟ୍ରେନ ପଳେଇ ଆସିଲା ଆଉ ଆମେ ଚାଲିଲୁ। ଇଏ ଏଠି ବସିକିରି କଣ ଧ୍ୟାନ କରୁଛି, ମୁଁ ନିଜେ ବି ଜାଣିପାରିଲିନି। ଷ୍ଟେସନରୁ ଓହ୍ଲେଇକି ଆମେ ଘରକୁ ଯିବା ବାଟରେ ଦେଖିଲୁ ପଇଡ। ଆଉ ମୁଁ ଏଠି ପଇଡ ପାଣି ପିଇକି ନାଳି ଖାଇବାରେ ଏତେ ବ୍ୟସ୍ତ ଯେ ମୋ ସାର୍ଟ ଅସନା ହେଇଗଲାଣି, ସେଇଟା ବି ମୁଁ ଦେଖିପାରୁନି। ଘରେ ପହଞ୍ଚିକି ଦେଖୁ ତ ମୋ ବାପା ମୋ ପାଇଁ କଙ୍କଡା ଆଣିଥିଲେ। କଙ୍କଡା ଦେଖିକି ମୋ ମନ ପୁରା ଖୁସି। ମୁଁ ରାଗି ଯାଇଥିଲି ରୋଷେଇ କାମରେ। ତରକାରୀ ଏତେ ଟେଷ୍ଟ ହେଇଥିଲା ଯେ ମୁଁ ଖାଇଲା ବେଳେ ଭିଡିଓ କରିବାକୁ ଭୁଲି ଯାଇଥିଲି। ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହବ ଗୋଟେ ନୂଆ ମିନି ବ୍ଲଗ ରେ।